ଆଜି ମୁଁ ଆପଣମାନଙ୍କୁ ସୁନେରା ପନିର କରି ଦେଖିବି। ଏଥିପାଇଁ 200 ଗ୍ରାମ ପନିର ନେଇଛି, ଚାରମଗଜ, କାଜୁ, ଟମାଟୋ, 1 ଇଞ୍ଚ ପାଖାପାଖି ଅଦା। ଏବେ ଆସନ୍ତୁ, ଏହାକୁ ଆମେ ବାଟି ନେବା। କାଜୁ, ଚାରମଗଜକୁ ବାଟିଦେବା, ଟମାଟୋ, ଅଦାକୁ ମଧ୍ୟ ବାଟି ନେବା। ଏଠି ମୁଁ ବାଟି ନେଇଛି। କାଜୁ, ଚାରମଗଜ ଏକାଠି ବାଟି ନେଇଛି, ଟମାଟୋକୁ ପ୍ୟୁରି କରି ରଖିଛି, ଅଦାକୁ ମଧ୍ୟ ବାଟି ରଖିଛି। ଏବେ ଆସନ୍ତୁ, ଆମେ କରେଇ ବସେଇବା। ଗ୍ୟାସ୍ ଅନ୍ କରିଦେଇଛି, କରେଇଟି ତାତିଗଲାଣି। ଏବେ ଆସନ୍ତୁ, ଆମେ ଏଥିରେ ତେଲ ପକାଇ ନେବା। ଆମର ସୁନେରା ପନିର ପାଇଁ ଯେତିକି ତେଲ ଦରକାର, ମୁଁ ସେତିକି ପକାଇ ନେଉଛି। ପ୍ରାୟ 4ରୁ 5 ଚାମଚ ତେଲ ପକାଇ ଦେଉଛି। ଏଥିରେ ବେଶୀ ତେଲର ଆବଶ୍ୟକ ନାହିଁ। ଏଠି ମୁଁ ରିଫାଇନ୍ ତେଲ ନେଇଛି, ଆପଣ ମଧ୍ୟ ଘିଅରେ କରିପାରନ୍ତି। ଏଠି ମୁଁ ଗରମ ମସଲା ପକାଇ ଦେଉଛି। ଗରମ ମସଲାରେ ମୁଁ ଡାଲଚିନି, ଗୁଜୁରାତି, ଲବଙ୍ଗ ନେଇଛି। ଏଇ ଡାଲଚିନି, ଗୁଜୁରାତି, ଲବଙ୍ଗ ଟିକେ ତାତିଗଲେ ବାସ୍ନା ହେବ। ବାସ୍ନା ହେଲା ପରେ ଆମେ ଏଥିରେ କସ୍ତୁରୀ ମେଥି ପକାଇଦେବା। କସ୍ତୁରୀ ମେଥି, 2 ଚାମଚ କସ୍ତୁରୀ ମେଥି ନେଇଛି। ଏଥିରେ ଯେଉଁ ଅଦା ବାଟିକି ରଖିଥିଲେ, ସେ ଅଦା ପକାଇ ଦେଉଛି। ଏହାକୁ ଭଲ ଭାବରେ କଷି ନେବା। ଏହା ଭଲ ଭାବରେ କଷି ହେଇଗଲେ ଆମେ ଏଥିରେ କାଜୁ, ଚାରମଗଜ ବଟା ଦେଇଦେବା। ଏଇ କାଜୁ, ଚାରମଗଜ ବଟା ଦେଇ ଆମେ ଏହାକୁ 3ରୁ 4 ମିନିଟ୍ ଏହିପରି ଭାବରେ ଘାଣ୍ଟିବା। ଘାଣ୍ଟିବା ସହିତ ଏଇଟା କଷି ହେଇଯିବ। ଦେଖନ୍ତୁ, ଏହିପରି ଭାବରେ କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିଥିବା, ବନ୍ଦ କରିବାନି, ନହେଲେ ଲାଗିଯିବ। ଏବେ ଆମେ ଏଇ ଅବସ୍ଥାରେ ଟମାଟୋ ପ୍ୟୁରି ପକାଇ ନେବା। ପୁଣି ଟମାଟୋ ପ୍ୟୁରି ପକାଇକି ଆକୁ ଘାଣ୍ଟି ଚାଲିବା, କଷିବା। ଯେପର୍ଯ୍ୟନ୍ତ ଟମାଟୋର କଞ୍ଚାପଣ ଦୂର ନ ହେଇଛି, ସେପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟିଥିବା। ଦେଖନ୍ତୁ, ଏହାର କଲର୍ ଚେଞ୍ଜ ହେଇ ଆସିଲାଣି, ଅଏଲ୍ ମଧ୍ୟ ସେପାରେଟ୍ ହେଇ ଆସିଲାଣି। ଏଥିରୁ ଅଏଲ୍ ସେପାରେଟ୍ ହେଇଗଲେ ଆମେ ଏଥିରେ ହଳଦୀ ପକାଇ ନେବା। ଏଇ ଅବସ୍ଥାରେ ଆମେ ହଳଦୀ ପକାଇଦେବା। ଏଠି ଯେତିକି ଦରକାର ମୁଁ ହଳଦୀ ପକାଇ ନେଇଛି। ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଉଛି। ଏଠି 1 ଚାମଚ ଜିରା ଗୁଣ୍ଡ ପକାଇଛି, କାରଣ କାଶ୍ମୀରୀ ଲଙ୍କା ଗୁଣ୍ଡ ସାଙ୍ଗରେ ପକାଇବା ଦ୍ୱାରା ଏଠି ରାଗ ସହିତ କଲର୍ ଭଲ ଆସିଥାଏ। ଏଠି ମୁଁ ପୁଣି ଏହାକୁ ଭଲ ଭାବରେ କଷି ନେଉଛି। ଏହାକୁ 3-4 ମିନିଟ୍ ପୁଣି କଷିବା। କଷି ସାରି ମୁଁ ଏଠି ପାଣି ଦେଇଦେଉଛି, ଯେତିକି ଆମର ଝୋଳ ପାଇଁ ପାଣି ଦରକାର। ମୁଁ ଏଠି ଗୋଟେ ଛୋଟ ବାଉଲ୍ ନେଇଛି, ଅତି ଛୋଟ ବାଉଲ୍, ସେଥିରେ ମୁଁ 2 ବାଉଲ୍ ପାଣି ଦେଇଦେଉଛି। ଯେତିକି ଆମର ଝୋଳ ଆବଶ୍ୟକ, ସେତିକି ମୁଁ ପାଣି ଦେଉଛି। ଆପଣଙ୍କୁ ଯଦି ଅଧିକା ଝୋଳ ଦରକାର, ଅଧିକା ଦେଇପାରନ୍ତି, କମ୍ ମଧ୍ୟ କରିପାରନ୍ତି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଇ ଏହାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ମୁଁ ଫୁଟିବା ପୂର୍ବରୁ 1 ଚାମଚ ଚିନି ପକାଇ ନେଉଛି, କାରଣ ଚିନି ପକାଇବା ନିହାତି ଆବଶ୍ୟକ। ଯେକୌଣସି ପନିର କଲାବେଳେ ଚିନି ଟିକେ ଦରକାର ପଡ଼ିଥାଏ। ଚିନି ପକାଇ ଏହାକୁ ମୁଁ ଫୁଟିବା ପାଇଁ ଘୋଡ଼େଇ ଦେଉଛି। 3ରୁ 4 ମିନିଟ୍ ଘୋଡ଼େଇ ଦେବା। ଏବେ 3-4 ମିନିଟ୍ ହେଇଗଲାଣି। ଦେଖନ୍ତୁ, ତରକାରୀ ମଧ୍ୟ ଫୁଟି ଆସିଲାଣି। ଏହି ସମୟରେ ଆମେ ପନିରକୁ ପକାଇ ନେବା। ଏଇ ସୁନେରା ପନିର ପାଇଁ ଆମେ ପନିରକୁ କଞ୍ଚା ପକାଇବା, ଏହାକୁ ଛାଣିବାନି। ଏଠି କଞ୍ଚା ପକାଇଛି। ଏଇ ପନିର ପାଇଁ ବିଶେଷ ଟାଇମ୍ ଲାଗିନଥାଏ, କାରଣ ପନିରକୁ ଛାଣିବାକୁ ଦରକାର ହୁଏନି କି ଅନ୍ୟ ମସଲା ମସଲି ମଧ୍ୟ କିଛି ଦରକାର ହୁଏନି। ବହୁତ ସହଜରେ ହେଇଥାଏ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏହା ସବୁ ପକାଇ ସାରିଲା ପରେ ଲୁଣ ପକାଇବା ଶେଷକୁ। ପନିର ସବୁବେଳେ ଶେଷକୁ ଲୁଣ ପକାଇବ। ଏବେ ଆମେ ଏହାକୁ ଭଲ ଭାବରେ ଘାଣ୍ଟି ପୁଣି 2-3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା, ଫୁଟିବା ପାଇଁ। ଏଥିରେ ବେଶୀ ସିଝିବାର କିଛି ନାହିଁ, କେବଳ ତରକାରୀଟି ଫୁଟି ଆସିଲେ ଆମର ହେଇଯିବ। ପ୍ରାୟ ହେଇଗଲାଣି। ଦେଖନ୍ତୁ, ଫୁଟିଗଲାଣି ତରକାରୀଟି। ଏବେ ଏଥିରେ ଆମେ ଗରମ ମସଲା ପକାଇ ନେବା। ଏଠି ମୁଁ 1 ଚାମଚ ଗରମ ମସଲା ପକାଇ ଦେଉଛି। ଗରମ ମସଲା ପକାଇ ପୁଣି ଆମେ ଘାଣ୍ଟି ନେବା। ଦେଖନ୍ତୁ, 2 ବାଉଲ୍ ପାଣି ଦେଇଥିଲି, ପାଣି ମରି ମରି 1 ବାଉଲ୍ ପାଖାପାଖି ପାଣି ରହିଛି। ଏତିକି ଝୋଳ ଦରକାର। ଯଦି ଆପଣଙ୍କୁ ଆହୁରି ବି ବହଳା ଦରକାର, ଆପଣ ଆଉ ଟିକେ ପାଣି କମ୍ କରିପାରନ୍ତି। ଏବେ ଆମର ସୁନେରା ପନିର ହେଇ ଆସିଲାଣି। ଏହି ପନିରଟି ବହୁତ ସହଜରେ ହେଇଯାଏ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନଙ୍କୁ ଯଦି ମୋର ଏହି ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।